ଉତ୍ତର ପ୍ରଦେଶରେ ଏବେ ମଦ୍ରାସାମାନଙ୍କରେ ପାଠପଢ଼ା ପୂର୍ବରୁ ହେବ ଜାତୀୟ ସଙ୍ଗୀତ ଗାନ। ଉତ୍ତରପ୍ରଦେଶ ମଦ୍ରାସା ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ମଦ୍ରାସାଗୁଡ଼ିକରୁ ଗତ 6 ବର୍ଷ ମଧ୍ୟରେ କମିଲେ 80% ଛାତ୍ର। ଉତ୍ତରପ୍ରଦେଶରେ ଯୋଗୀ ସରକାରକୁ ରାଜ୍ୟର ଜନସାଧାରଣ ପୁଣି ଥରେ ବିପୁଳ ଭୋଟରେ ବିଜୟୀ କରାଇଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ପୁଣି ଥରେ କ୍ଷମତାକୁ ଫେରିବା ସହ ଉତ୍ତରପ୍ରଦେଶ ମଦ୍ରାସା ଶିକ୍ଷା ପରିଷଦ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଉତ୍ତରପ୍ରଦେଶ ମଦ୍ରାସା ଶିକ୍ଷା ପରିଷଦର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଚାଲୁଥିବା ସମସ୍ତ ଅନୁଦାନପ୍ରାପ୍ତ ଓ ଅଣଅନୁଦାନପ୍ରାପ୍ତ ମଦ୍ରାସାରେ ନୂଆ ଏକାଡେମିକ୍ ସେସନରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଛାତ୍ରମାନେ ଜାତୀୟ ସଙ୍ଗୀତ ଗାନ କରିବେ। କେବଳ ସେତିକି ନୁହେଁ, ମଦ୍ରାସାରେ ପଢ଼ୁଥିବା ପିଲାମାନେ ସେମାନଙ୍କର ରିଲିଜିୟସ୍ ତାଲିମ ସହିତ ଅନ୍ୟ ବିଷୟ ମଧ୍ୟ ପଢ଼ାଯିବ। ଉତ୍ତରପ୍ରଦେଶ ମଦ୍ରାସା ବୋର୍ଡର ସଭାପତି ଇଫ୍ତିଖାର ଅହମ୍ମଦ ଜାଭେଦ କହିଛନ୍ତି ଯେ ମଦ୍ରାସା ବୋର୍ଡର ପରୀକ୍ଷା ଏବେ ଉତ୍ତରପ୍ରଦେଶ ବେସିକ୍ ଶିକ୍ଷା ବୋର୍ଡ ଭଳି ହେବ, ଅର୍ଥାତ୍ ଏଥିରେ ହିନ୍ଦୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ମଧ୍ୟ ପାଠ ପଢ଼ା ହେବ ଓ ଏହାର ପରୀକ୍ଷା ମଧ୍ୟ ହେବ। ମଦ୍ରାସାରେ ପଢ଼ାଉଥିବା ଶିକ୍ଷକମାନଙ୍କର ବାୟୋମେଟ୍ରିକ୍ ଉପସ୍ଥାପନ ଓ ଅନ୍ଲାଇନ୍ ରେଜିଷ୍ଟ୍ରେସନକୁ ବାଧ୍ୟତାମୂଳକ କରାଯାଇଛି। ସେ କହିଛନ୍ତି ଯେ ଏହି ମଦ୍ରାସାମାନଙ୍କରେ ଶିକ୍ଷକମାନଙ୍କ ନିଯୁକ୍ତି ମଧ୍ୟ ସରକାରୀ ନୀତି ନିୟମରେ ଏଣ୍ଟ୍ରାନ୍ସ ପରୀକ୍ଷା ମାଧ୍ୟମରେ ହେବ। ପୂର୍ବରୁ ମଦ୍ରାସାଗୁଡ଼ିକରେ କେବଳ ଇସ୍ଲାମୀ ଶିକ୍ଷା ଦିଆଯାଉଥିଲା ଓ ଆଧୁନିକ ଜ୍ଞାନବିଜ୍ଞାନର ଶିକ୍ଷା ଦିଆଯାଉନଥିଲା। ଅନେକ ମଦ୍ରାସାକୁ ସରକାରୀ ଅର୍ଥ ଯାଉଥିଲା, ହେଲେ ସରକାରଙ୍କ ନିକଟରେ ଏହି ମଦ୍ରାସାଗୁଡ଼ିକରେ କେତେ ପିଲା ପଢ଼ନ୍ତି ଓ ସେଠାରେ କ'ଣ ପଢ଼ାଯାଏ ତା'ର କୌଣସି ତଥ୍ୟ ନଥିଲା। ହେଲେ ଯୋଗୀ ସରକାର ଆସିବା ପରେ ଏନେଇ ଧରପକଡ଼ ଆରମ୍ଭ କରିଥିଲେ। ଏଭଳି ସନ୍ଦିଗ୍ଧ ମଦ୍ରାସାଗୁଡ଼ିକ ଉପରେ ଦୃଷ୍ଟି ଦେବାକୁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଯୋଗୀ ସରକାରଙ୍କ କଠୋର ଆଭିମୁଖ୍ୟ ପରେ ରାଜ୍ୟରେ ମଦ୍ରାସା ଛାତ୍ରମାନଙ୍କର ସଂଖ୍ୟା 80% ହ୍ରାସ ପାଇଛି। 2016 ମସିହାରେ ଉତ୍ତରପ୍ରଦେଶରେ ସେକେଣ୍ଡାରୀ ଓ ସିନିୟର ସେକେଣ୍ଡାରୀ କ୍ଲାସ୍ରେ ମୋଟ 422,627 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଥିଲେ। 2021 ମସିହା ବେଳକୁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି 92,000ରେ ପହଞ୍ଚି ସାରିଛି, ଅର୍ଥାତ୍ ଗତ 6 ବର୍ଷ ମଧ୍ୟରେ ମଦ୍ରାସା ଯାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 80% ହ୍ରାସ ପାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।